ପ୍ରିୟ ଆତ୍ମନ୍, ସପ୍ରେମ ଜୟ ଜୀବ। ଆଜି ପ୍ରାଣାୟାମ ଉପରେ କିଛି ଆଲୋଚନା କରିବା। ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସୟୋ ଗତି ବିଚ୍ଛେଦ ପ୍ରାଣାୟାମ। ଆସନ ସିଦ୍ଧି ପରେ ଶ୍ୱାସ ପ୍ରଶ୍ୱାସର ଗତି କମିଯିବାକୁ ପ୍ରାଣାୟାମ କୁହାଯାଏ। ପ୍ରାଣ ଏକ ଶକ୍ତି, ଯାହାର ରୂପ ହେଉଛି ସୂକ୍ଷ୍ମ, ଯାହାକି ଶରୀରକୁ ଶକ୍ତି ଯୋଗାଏ। ଏହା କ୍ଷଣିକରେ ବାହାରକୁ ଯାଏ ଓ କ୍ଷଣିକରେ ଭିତରକୁ ଆସେ। ଶରୀରକୁ ନିଶ୍ଚଳ କରିବା ଦ୍ୱାରା ପ୍ରାଣ ମଧ୍ୟ ରୋକିଯାଏ। ପ୍ରାଣାୟାମ ଦ୍ୱାରା ପ୍ରାଣକୁ ରୋକାଯାଇଥାଏ। ପ୍ରାଣାୟାମ ଦ୍ୱାରା ଶରୀରରେ ରକ୍ତ ତିଆରି ହୁଏ। ପ୍ରାଣାୟାମ ଦ୍ୱାରା ପ୍ରାଣ ଉପାସନା ବା ଈଶ୍ୱର ଉପାସନା ହୁଏ। ପ୍ରାଣାୟାମ ଦ୍ୱାରା ଶରୀରକୁ ଶକ୍ତି ଓ ପ୍ରସନ୍ନତା ପ୍ରାପ୍ତି ହୁଏ। ସପ୍ରେମ ଜୟ ଜୀବ।